ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଜୀବନକୁ ବାଜି ଲଗାଇ ଯିବାସିବା କରୁଛନ୍ତି ଲୋକେ। ମୁକୁଳା ଟ୍ରେନ୍ ଫାଟକରେ ପ୍ରତ୍ୟେକ ଦିନ ବାଜି ଲାଗୁଛି ଶହ ଶହ ଜୀବନ। ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସହରଠାରୁ ଗୋପାଳପୁର ମୁଖ୍ୟ ରାସ୍ତାର ହେଉଛି ଏହି ଦୃଶ୍ୟ। କେତେବେଳେ ଟ୍ରେନ୍ ଆସୁଛି ଯାଉଛି ତାହା ଜଣାପଡ଼ୁନାହିଁ। ହଠାତ୍ କେବେ ଅଚାନକ ଆସିଯାଉଛି ତ ଆଉ କେବେ ଧୀମା ଗତିରେ ଆସୁଛି। ଗେଟ୍ ପଡ଼ୁନି, ପୁରା ଲୋକ ଟ୍ରେନ୍ ଯାଉଛି, ଏପଟ ସେପଟେ ଜାମ୍ ହେଇକିରି ଛିଡ଼ା ହେଉଛନ୍ତି। କେତେବେଳେ କ'ଣ ଅସୁବିଧା ହେବ ଠିକ୍ ନାହିଁ ଆଉ, ସବୁବେଳେ ଖୋଲା ରହୁଛି ଗେଟ୍। ଗେଟ୍ ଗୋଟେ ଦେଲେ ଭଲ, ଆଉ ଯାଉଛନ୍ତି ଆସୁଛନ୍ତି, କେତେବେଳେ ରାତି ବିକାଳ ଦିନରେ କେତେବେଳେ ମାଡ଼ି ହେଇଯିବ ମନୁଷ୍ୟକୁ, ଯିବା ଆଇବା ରାସ୍ତାଟା ନା ଗାଁ ପାଖ। ଖାଲି ସେତିକି ନୁହେଁ, ଏହି ଟ୍ରାକ୍ ଦେଇ ଯାଇଥିବା ଟ୍ରାକିରିଆ ବ୍ରହ୍ମପୁର ଗାଁର ମଧ୍ୟ ସମାନ ଅବସ୍ଥା। ଗ୍ରାମରେ ରେଳ ଫାଟକ ନଥିବାରୁ କେତେବେଳେ ଟ୍ରେନ୍ ଆସୁଛି ଜାଣିପାରୁନାହାନ୍ତି ଗ୍ରାମବାସୀ। ନା ଏଠି ଟ୍ରେନ୍ ଆସିବାର ସୂଚନା ଦେବା ପାଇଁ କି ଅଛି, ନା ଏଠି ରେଳ ଫାଟକଟି ଅଛି। ବର୍ଷ ବର୍ଷ ଧରି ଏହି ଟ୍ରେନ୍ ଟ୍ରାକ୍ ଦେଇ ଯିବାସିବା କରୁଛନ୍ତି ଗ୍ରାମବାସୀ। ତେଣୁ ପୋର୍ଟ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା IRI ପ୍ଲାଣ୍ଟ କର୍ତ୍ତୃପକ୍ଷ, ଯଥାଶୀଘ୍ର ଆମ ଦୁଃଖ ଶୁଣନ୍ତୁ, ନଚେତ୍ ଆମେ ଆନ୍ଦୋଳନ କରିବୁ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ଗେଟ୍ ଥିଲେ ମଧ୍ୟ ଲୋକ ଏଇଠି ସେକ୍ୟୁରିଟି ଫେବୁକୁରି କିଏ ନାହାନ୍ତି। ରେଲୱେର ଅଚାନକ ଗାଡ଼ି ଆସୁଥିବ, ଆକ୍ସିଡେଣ୍ଟ ଆଗା ହେବ। ଏଠି କୌଣସି ଫାଟକ ବି ଆଜି ପର୍ଯ୍ୟନ୍ତ ହୋଇପାରିନି। ଆଉ ବହୁତ ବାର ମୁଁ ଜିଲ୍ଲା କର୍ତ୍ତୃପକ୍ଷ ତଥା ଗୋପାଳପୁର CO2 ଆରମ୍ଭ କରି ସମସ୍ତ ତାଙ୍କର କର୍ତ୍ତୃପକ୍ଷଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜଣାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି। ବାରମ୍ବାର ମୁଁ ତାଙ୍କୁ କହୁଛି, ସେ ଯଦି ନ ଯିବେ ତାହେଲେ ଆମେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବୁ, ଏଇ ରେଳପଥକୁ ଟ୍ରେନ୍କୁ ଅଟକାଇବା ପାଇଁ ଆମେ ବାଧ୍ୟ ହେବୁ। ତେବେ ଦୀର୍ଘ ଦିନ ଧରି ମୃତ୍ୟୁର ବାଡ଼ ଡେଇଁ ଯାଉଥିବା ଶହ ଶହ ଲୋକଙ୍କ ଜୀବନ ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ କେବେ ଗୁରୁତ୍ୱ ଦେଉଛନ୍ତି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।